ବହୁତ ମାନେ ଟାଇମ୍ ପରେ ଆସିଛି ଗାଁକୁ ଆଉ କ'ଣ ପାଇଁ ସେ ବିରକ୍ତ ଲାଗୁଛି ମାନେ କ'ଣ କରିବା ଚାଲନ୍ତୁ ବୋଉ ସାଙ୍ଗେ ଗୋଟେ ଛୋଟିଆ ପ୍ରାଙ୍କଟେ କରିବା ଆଉ ଏଥିରେ ଆମେ ଦୁଇ ଜଣ ମିଶିକି ପ୍ରାଙ୍କ କରିବୁ ବୋଉ ସାଙ୍ଗରେ ଆଉ ଛୋଟ ପ୍ରାଙ୍କଟେ ହେବ ମାନେ ଆର ମୋତେ ଝଗଡ଼ା ଲାଗିବ ଜୋରସୋରରେ ବୋଉ ମଝିରେ ବସିଥିବ ଆଉ କରିବା ଆଉ ଦେଖିବା ବୋଉର ରିଆକ୍ସନ୍ କ'ଣ କେମିତି କ'ଣ କହୁଛ ରିଆକ୍ସନ୍ଟା ଦେଖିବା କେମିତି କ'ଣ ବୋଉର ହେଉଛି ଆଉ ଲେଟ୍ କରିବା ଚାଲନ୍ତୁ ଆଉ କ୍ୟାମେରା ସେଠି ସେଠି କରିଦେଇ ଯିବା ଆସନ୍ତୁ ଯିବା ଦେଖିବା ତାପରେ ଚାଲନ୍ତୁ ଯିବା ଆସନ୍ତୁ ଲେଟ୍ କରିବା ଚାଲନ୍ତୁ ଆସନ୍ତୁ ନାହିଁ ତ ଯତ୍ନ ଗୋଟେ ଯୁଆଡେ ପାଇଲା ଘର ଇଆଡେ ପଡିଲା ସିଆଡେ ପଡିଲା ଏଟା ଘର ନା ଗୋଟେ ନନ୍ଦ ପିଲା ଛୋଟ ପିଲା ଘର ଥିବ ତୋର ସବୁ ସଜାଡିକି ରଖିଦବୁ ଆଉ ପଡିଛି ପିଲା ଲୋକ ଯୋଉଠି ଯାହା ଥିଲେ ଏମିତି କରୁଛି ଗଦାରେ ସଫା ସଫା ଲନ୍ଦାନି ଏମିତି କଣ ଅସନା କେଉଁ କଣ ଅସନା ଲୁଣିଆ ରାଗ କଣ ଜାଣିବନି କିଛି ମୋର ଛାଡିଦେବି ଯୋଉ ଯିବ ଛାଲ ଉତରି ଯିବ କଥା ଦଶ ପନ୍ଦର ଦିନ ପରେ ଗୋଟେ ମଣିଷ ଆଇଛି ଖାଇ ପିଇ ଘରେ ଶୋଇବ ନା ନାଇଁ ଚା ଟିକେ ଦେଖିଦେଖିଆ
ବାପା କଣ କହୁଛି ପାଟି କର ମମି ପାଟି କରୁଛି ତୁ ଢାଲି ଦେବୁ ବାବା ଯଦି କହିବୁ ତୋ ବୋଉ ଉପରେ ଢାଲି ଦେବି ଭଲ ଲାଗୁନି ବଢିଆ ଲାଗୁଛି ଯା ବାବା କହିଲେ ଭଲ ଲାଗୁଛି ଦେଖିଲେ ଖାଲି ମୋବାଇଲ ଲାଗି ନ ଲାଗିଥାନ୍ତା ଏଇନେ ଚାଲିଥାନ୍ତା ଆମର ତୁ ଏତେ ବାଳଙ୍ଗା ବଙ୍ଗିରେ ତାକୁ ଉପରେ କି ଛାଡ଼ିଲା ତାକୁ ମୋବାଇଲଟା ଲୁଚି ମୋବାଇଲଟା ଲୁଚେଇକି ରଖିଥିଲି ସେ ବିଡ଼ି ପକେଇଲାଣି ଟୋକା ପ୍ରାଙ୍କଟା ବେକାର କଲୁ ଆଜି ତୁ ମାଡ଼ ଖାଇବୁ ରହ ଭୁଲ ଭାଗେ ଭୁଲ ଭାଗେ ପ୍ରାଙ୍କ କାଇଁ ବେକାର କଲୁ ତୁ କଣ କହିଲୁ ମୁଁ କହିଲି ଏମିତି କଣ ହଉଛି ହାତରେ ଏଇନେ ପଳେଇବ ନା କଣ ବାବା ହସିଲେ ମୋର କ୍ୟୁରି ବାବା ବାବା କହୁଛନ୍ତି ନାଇଁ ସତରେ ଚାଟା ଭଲ ଲାଗେ
ବାଡି ତ ମା ମାରେ ମୋ ପଟେ କଣ ଲାଗିଲା କହ ଟିକେ ଡର ଲାଗିଲା ଆଉ କଣ ଡର ଲାଗିଲା ଭିତରେ ମୋବାଇଲ ଲୁଚାଇ ସିଏ କେମିତି ଜାଣିଲା ଆଉ ଦୁଇ ତିନି ମିନିଟ୍ ଗୋଟେ କାଟିଥିଲି କଣ ହଉ ହଉ ଦେଖା ହବ ପୁଣି ନେକ୍ସଟ ଭିଡିଓରେ ଟାଟା ସମସ୍ତ ଟାଟା।